अगणा अगणी मनस्थ भितरे पूजिता प्राचीन देवी जिए काले खुप्रत्यक्ष जहां पीठ दिने थिला स्वापद संकुल 5500 वर्ष आगे अज्ञातवास काल रे जेउठी पंचु पांडवों पाद पड़ा जो वनस्थ को किणी नहीं थिले परमार राजपूत राजवंश जेउठी एबे भी रही राजवंशर शिकार गृह द हंटिंग ऑफ हिल हाउस। आज आम एमित एक स्थान को जीवा जो स्थान सहित 2000 वर्ष तलर जे देवी संपर्क रही एवं से देवी एमती प्रत्यक्ष डाकिले ओ करती विश्वास रही हुए तो आपत अविश्वास करपारती अंधविश्वास भाईपारती किंतु सेठिकार लोक कथा सेठिकार लोक विश्वास या रही जहाँ मानसिक करेंगे ताे काले पूरण हो जाए माँ को घेरिकी अपरूप सौंदर्य प्रकृति राणी घंच जंगल घेरी रही से देवी सहित 2000 वर्ष तलर गोटे राजवंशर संपर्क रही आज अध्याय आसत डालीजोड़ार डाक कानरे बाजुला डालीजोड़ा उद्देश्य सका सका भुवनेश्वर बाहरी पड़ा विश्वास अविश्वास अंधविश्वास टीम भुवनेश्वर कटक कटक 15 किलोमीटर जीवापर चौदवारे पहुंची आ चौदवार 15 किलोमीटर दूर से डालीजोड़ा जहाँ आमर आज जिला भावुवे डालीजोड़ा कहीं डालीजोड़ा सह कौन पांडवों अज्ञातवास संपर्क रही डालीजोड़ा सह कौन से प्राचीन देवी संपर्क रही हाँ रही चौदवार शंकरपुर पार होगापर आरंभ हो जाता एकदा अगना अगनी वनस्थ महारण्यर एंट्री पॉइंट से अंचल धीरे धीरे जनबसति बढ़ी गहली चहली बढ़ी किंतु दिन था दिन में भी एठी को आसवापी कह जू ना आ शेषे डालीजोड़ा जंगल भितरे विराजी से प्राचीन देवीपीठ से पहुंची से देवी जंगल निवास पहुंची जहां ना डमडमणी आम बर्तमान पहुंची सारी छु से जोठी आज यात्रा थिला माँ डमडमणी पीठ निकटने अति सुंदर जगह चमत्कार परिवेश प्रथमे माँ को दर्शन करवा माँ का विषय किसी कथा तापर धीरे धीरे आगे बढ़ा चारिपटे पहाड़ सबुज जंगल मझीरे चौतरा उपत्यका आहार भितर विराजिंट माँ डमडमणी डमडमणी ही आद्य देवी तेरे डमडमणी को दर्शन करने आगर प्रथम पीठ संलग्न माँ बनदुर्गा को दर्शन करूँ जहां स्थापना ये किछि वर्ष तलर एठाकर पूजक ब्राह्मण किंतु माँ डमडमणी पूजक कौन ब्राह्मण नुहति पारंपरिक भाव माँ पूजक देहुरी दिन थिला घनघोर जंगल भितरे सेबेठु माँ एठी पूजा पाई आसुछंती हिंस वन्य पशु घूरी बुलुथिले सत किंतु केबे कहारी कौनसी क्षति मध्य करू नथिले। दर्शक बंधु आपण जो डमडमणी पीठ को आसिबे ये डमडमणी पीठटा डालीजोड़ा वनांचल भितरे आसुछि पूरा घंच जंगल चारिआड़े पहाड़ रही आसिबे तो आपन को जिबा पई इच्छा हो ना कि गोटे कथा या कहिबु आपण आसिले सतर्क होकर रे भालू को मध्य देखा मिले हाथी अच्छा हाथी को अनेक देखा मिले समय बीती जंगल कमी भय कमी किंतु सेमिति अच्छा माँ डमडमणी माँ डमडमणी प्रत्यक्ष देवी डाकिले ओ करती कहीं केवठी अच्छा तार कौन से आखिरिक प्रमाण ना माँ को पूजक आम सहित रही इठी माँ को ब्राह्मण माने पूजा करती ना माँ को देहुरी पूजा करती जंगल भितर आम सहित तो देहुरी अच्छा आप स्वागत करूँ माँ पूजा पाँच कहीं माँ ये रही कौन आ पचर कहानी अज्ञा कहानी पुरतन कहानी तो बोले आम पूजा करुच कहानी तो बोला बेलू आम जेजे बापा बापा अमल कहते
ପୁରାତନ କାହାଣୀ ହେଉଛି ରାଜାଙ୍କୁ ସ୍ୱପ୍ନ ଘାତ କରିଥିଲି ମା କରିଥିଲି ରାଜା ମୁଁ ଏଠି ଅଛି ଆଛୁ ମାଆକୁ ସ୍ୱପ୍ନ ହେଲା ଯେ ଆଛୁ ପୂଜା କିଏ କରିବେ ନା ତୁମର ଆମର ସପ୍ରଦାୟିକ ପୂଜା ମୁଁ ପାଇବି ସପ୍ରଦାୟିକ ପୂଜା ମୁଁ ପାଇବି ତେଣୁକରି ପୂଜା ହେଇଟ ସବୁଙ୍କୁ ଯାହାକୁ ଧଇଲେ ସେ ବାବା ତୁ ପୂଜା କରିବୁ ରେ ନା ହଁ ପୂଜା କରିବା ଆଉ ଚାଲିଛି ଆଉ ସେତେବେଳେ କହନ୍ତି ଯେ ଘଞ୍ଚ ଜଙ୍ଗଲ ଯାହାକି କହନ୍ତି ବାଘ ଭାଲୁ ଘଞ୍ଚ ଜଙ୍ଗଲ ଗଳି ଗଳି ଆସିକି ଏଇଠି ପୂଜା କରନ୍ତି ସେତେବେଳେ ତ ଆମେ ଜନ୍ମ ହେଇନଥିଲେ ଆମେ ଏରା କରନ୍ତି କହିବା ତେଣୁକରି ଏଇଭଳିଆ କଥା ତା ଭିତରେ ବାଘ ସେତେବେଳେ ଜେଜେମି କହନ୍ତି ବାପା କି କହନ୍ତି କହନ୍ତି ଆମ ବାପା ଆସିକିରି ଭୋଗ ବାଢ଼ିଦେବ ଯାଉ ଆସିକି ଖାଇବ ବାଘ ବାଘ ଯାଉ ଖାଇକିରି ଆସିକି ଭୋଗ ଯାଏ ଆଉ ସେତେବେଳର ଲୋକ ଏତେବେଳର ଆମେ ଆଉ ହବ କି ବିଲକୁଲ ଦର୍ଶକ ବନ୍ଧୁ ଆପଣ ଯେତେବେଳେ ମାଆ ଡମଡମଣିଙ୍କ ପୀଠକୁ ଆସିବେ ମାଆ ଡମଡମଣିଙ୍କୁ ଦର୍ଶନ କରିବାକୁ ଆସିବେ ଆପଣଙ୍କୁ ଲାଗିବ ଆପଣ ଗୋଟେ ଜଙ୍ଗଲ ଭିତରେ ଆସୁଛନ୍ତି ଏବେ ଏକବିଂଶ ଶତାବ୍ଦୀରେ ରାସ୍ତା ହେଇଯାଇଛି ଆସିବା ପାଇଁ ସୁବିଧା ହେଇଯାଇଛି ଯଦି ଏବେ ଏତେ ଜଙ୍ଗଲ ରହିଛି ଆପଣ ଅନୁମାନ କରନ୍ତୁ ଯେବେଠୁ ମାଆଙ୍କୁ ଏଠି ପ୍ରତିଷ୍ଠା କରାଯାଇଛି ମାଆ ଯେବେଠୁ ଏଠି ପୂଜା ପାଉଛନ୍ତି ସେ ସମୟରେ କେତେ ଜଙ୍ଗଲ ଥିବ ଏବଂ ସେ ଜଙ୍ଗଲ ଭିତରେ କିଭଳି ଭାବେ ହିଂସ୍ର ଜୀବଜନ୍ତୁ ରହୁଥିବେ ବାଘ ମାଆଙ୍କ ପାଖକୁ ଆସନ୍ତି ପ୍ରାୟ ଏବଂ ଏଠି ପୂଜାରୀଙ୍କ ହାତରୁ ଯିଏ ଦେହୁରୀ ରହିଛନ୍ତି ତାଙ୍କ ହାତରୁ ଭୋଗ ଖାଇବାର କଥା ମଧ୍ୟ ରହିଛି ତେବେ ମା ଡମଡମଣି କେବେଠୁ ଆବିର୍ଭୂତା ତାର ସେମିତି କୌଣସି ଇତିହାସ ନାହିଁ କିମ୍ବଦନ୍ତୀ ନାହିଁ ତେବେ ଏକଥା କୁହାଯାଏ ଏ ପୀଠ ସେବେଠୁ ଯେବେ 5500 ବର୍ଷ ଆଗେ ଅଜ୍ଞାତ ବାସରେ ଏଇଠିକୁ ଆସିଥିଲେ ପଞ୍ଚୁପାଣ୍ଡବ କାରଣ ଏଉଠୁ 15 କିଲୋମିଟର ଦୂର ଚୌଦ୍ୱାରରେ ବିରାଟ ଗାଦି ରହିଛି ଯାହା ଦ୍ୱାପର ଯୁଗର ବିରାଟ ରାଜାଙ୍କ ଗଡ଼ ଥିଲା ବୋଲି କିମ୍ବଦନ୍ତୀ କହୁଛି ଏବଂ 12 ବର୍ଷ ବନବାସ 1 ବର୍ଷ ଅଜ୍ଞାତବାସ କାଳରେ ସେ ବିରାଟ ଗଡ଼ରେ କଙ୍କ ବ୍ରାହ୍ମଣ ନାମରେ ଯୁଧିଷ୍ଠିର ଭୋଜନଶାଳାର ମୁଖ୍ୟ ବଲ୍ଲଭ ନାମରେ ଭୀମ ଦାସୀ ସୌରେନ୍ଦ୍ରୀ ଭାବେ ଦ୍ରୌପଦୀ ଗୋରକ୍ଷକ ତନ୍ତିପାଲ ନାମରେ ସହଦେବ ନୃତ୍ୟ ଶିକ୍ଷକ ଭାବେ ବୃହନ୍ନଳା ନାମରେ ଅର୍ଜୁନ ଅଶ୍ୱପାଳକ ଭାବେ ଗ୍ରନ୍ଥିକ ନାମରେ ନକୁଳ ଛଦ୍ମବେଶରେ ରହିଥିଲେ ତେଣୁ କିମ୍ବଦନ୍ତୀକୁ ଯଦି ବିଶ୍ୱାସ ଭିତରେ ନେବା ତେବେ ଏତେ ପାଖରେ ଯେହେତୁ ବିରାଟଗଡ଼ ତେଣୁ ଏ ଅଗନା ଅଗନି ବନସ୍ଥ ଯେ ପାଣ୍ଡବମାନଙ୍କର ଅଜ୍ଞାତ ବାସର ସ୍ଥାନ ଥିଲା ତାହା ହିଁ ଭାବିବାକୁ ପଡ଼ିବ ଯାହାକୁ ଆପଣ ବିଶ୍ୱାସ କହିପାରିବେ ଅବିଶ୍ୱାସ ବି ଭାବିପାରିବେ ଅନ୍ଧବିଶ୍ୱାସ ବି କହିପାରିବେ ମା ହେଉଛନ୍ତି ଆମର କଟକ ଜିଲ୍ଲା ଡାଳିଯୋଡ଼ା ବନଖଣ୍ଡ ଅଧିଷ୍ଠିତ ମା ଡମଡମଣି ପୀଠରେ ବିରାଜମାନ କରିଛନ୍ତି ସେ ପ୍ରାଚୀନ କାଳରୁ ଆମର ଏଇ ଅଞ୍ଚଳରେ ପ୍ରତ୍ୟକ୍ଷ ଦେବୀ ହିସାବରେ ପରିଚିତ ଏଠି ମାଆଙ୍କର ଯେଉଁମାନେ ଯାହା ମାନସିକ କରନ୍ତି ସେ ମାନସିକ ସେମାନେ ନିଶ୍ଚିତ ଭାବରେ ପୂରଣ କରିଥାନ୍ତି ଯାହାଫଳରେ ମାଆଙ୍କୁ ଆଜି ଏଠି ଅନେକ ଶ୍ରଦ୍ଧାଳୁ ତାଙ୍କର ପ୍ରତ୍ୟେକ ଦିନ ଆସି ଏଠାକାର ଦର୍ଶନ କରନ୍ତି ଏବଂ ମାନସିକର ଡୋରି ମଧ୍ୟ ବାନ୍ଧନ୍ତି ଆମେ ମାଆଙ୍କୁ ମକର ଯାତ୍ରା ଯେଉଁ ମକର ମେଳାରେ ମାଆଙ୍କର ବାର୍ଷିକ ଉତ୍ସବ ହୁଏ ମାଆଙ୍କର ଜନ୍ମଦିବସ ସେଇଟା ତେଣୁ ତାକୁ ଆମେ ବହୁତ ଆଡ଼ମ୍ବରରେ ଏଠି ପାଳନ କରାଯାଏ ମାଆ ମଧ୍ୟ ସେହିଦିନ ଶ୍ରଦ୍ଧାଳୁମାନଙ୍କୁ ଡମଣି ବେଶରେ କୁଲା ବାଉଁଶିଆ ଧରିକି ଏଇ ରାସ୍ତାରେ ଯିବାର ଦର୍ଶନ ଦେଇଥାନ୍ତି ଯାହାକୁ କି ଆମେ ପରବର୍ତ୍ତୀ ସମୟରେ ସବୁ ସୂଚନା ପାଉ ଇତିହାସ ବର୍ଣ୍ଣିତ ଅଛି ଯେତେବେଳେ ପାଣ୍ଡବମାନେ ଦଣ୍ଡକାରଣ୍ୟରେ ବନବାସ କରୁଥିଲେ ସେହି ସମୟରେ ଏଇ ମାଆ ଡମଡମଣି ପୀଠରେ ଆମର ପାଣ୍ଡବମାନେ ରାତ୍ରିଯାପନ ମଧ୍ୟ କରିଛନ୍ତି ଏହା ପୁରାଣ ବର୍ଣ୍ଣିତ ରହିଛି ତେଣୁ ଅନେକ ଶ୍ରଦ୍ଧାଳୁ ମଧ୍ୟ ମାଆଙ୍କର ଇଚ୍ଛା ମାନସିକ କରି ତାଙ୍କର ଇଚ୍ଛା ପୂରଣ କରିଛନ୍ତି ଯଥା ବିବାହ କାର୍ଯ୍ୟ ହେଉ ଯେଉଁମାନଙ୍କର ସନ୍ତାନ ସନ୍ତପ୍ତି ନ ହୁଏ ଏବଂ କିଏ ଯଦି କାହାର ପିଲା ହଜିଯାଇଥାଏ ଏଇଭଳି ଅନେକ ଜିନିଷ ହୁଅନ୍ତି ଏବଂ ଏଇଠି ନିକଟରେ ଆମେ ଗୋଟେ ଜାଗାରେ ଦେଖିଛୁ ଏଇ ପାଖରେ ଗୋଟେ ବଳଦ
तार धला रूप से आसी वर्ण मध्य चेंज करके से जड़े चोर को जेपरी भाव में बचाप चेष्टा करर्ण पर होता ये माँ को सी शरण पशिला यह अनेक श्रद्धा अच्छा जो मैंने यही मानसिक पूरण कर इच्छा शक्ति अनुसार प्रति देव मंदिर भली एठी भी से विश्वास कथा देखा मिली देवी पीठ को छुई पवित्र गछ आउ गछ देहरे बंधा जाइथिला सह सह डोरी मानसिक डोरी विश्वास डोरी आशा और भरोसार डोरी जो नाली फिता देखुं नाली पताका देखुं संख्या बंधाई ये कहीं बंधाई आपण मानक कह आवश्यकता ना आपण मैंने जानते ये सब हूँ मानसिक डोरी माँ डमडमणी पाखे मानसिक कोरी ये डोरी बांधिले काले जहाँ मनस्कामना करती पूरण हो जाए ये विश्वास ये रही गोटे कथा हूँ एठिकार लोक मैंने कहते कहीं के एक चल आसी माँ सहित से डायरेक्ट कथा हो जाती जहाँ माँ पाखे कथा हूँ माँ तक कले उत्तर दिंती एमती कथा लोक मुहर ये शुणा को मिले जो माँ आमको डाकी आनी डालीजोड़ा जंगल से जंगल भितर पूजिता माँ डमडमणी को दर्शन करने आमको से जो अपेक्षा कर रही प्रकृतिर शेषहीन सौंदर्य वर्तमान समय हो छोट ब्रेक रो ब्रेक परे भी माँ डमडमणी को नहीं आहुरी अनेक कथा बाकी अच्छे बेसी दूर नुहे माँ डमडमणी पीठर पखापाखी मात्र 200 मीटर आगक जावापर आमको से अटक रहा पड़ा जो जगार अपरूप सौंदर्य आमको विमुग्ध कर एपटे सेपटे सबुपटे उच्च पहाड़ जंगल मझीरे एक विशाल जलाशय जहाँ को डैम कहते और सबकि डालीजोड़ा संरक्षित जंगल भितर आसुचे माँ डमडमणी पाख को आसवे माँ को तो दर्शन करेंगे आउ गोटे कथा कि समय पूर्व मुझे एटिक आसवा पूर्व एठिकार प्राकृतिक सौंदर्य आपण को ये प्राकृतिक सौंदर्य जबुटिक धर बर्षा दिने तो जंगल एरिया को आसवा एत सहज नुहे विपदपूर्ण रही था किंतु तथापि जदि आपण बर्षा दिने एठिक आसवे बर्षा टिके छाड़ी जाऊे खरा देखा सूर्य टिके टिके दिशा आरंभ करेंगे से समय एठिकार प्राकृतिक सौंदर्य द्विगुण होता है ये कारण ये आकाश रही नील आकाश आपण बर्षा पर खरा टिके बाहर पर ही पाइबे एवं इठिकार प्राकृतिक सौंदर्य जो ग्रीनरी रही ग्रीनरी सहित ये गोटे छोटिया सुंदरिया डैम एवं ऊपर नील आकाश आपण को एमती बांधिक रखिबो आपण को जीवाक दबनी मुंड उपरको सूर्य आसी जाइथिले बढ़ीला खरार ताति तासह गुळुगुळी इच्छा नथिले भी फेरिबा को पड़ीथिला कारण जीवार थिला 90 वर्षर से शिकार गृह को जहाँ को कही कही आगुरु हंटिंग हाउस कहते एवं हेरिटेज होम स्टे होगा जाऊँगी शेषर आम से पहुँचीलु जो गला 90 वर्ष धरी ठिया एक विशाल प्रसाद राजमहल भली प्रसाद राजा द्वारा तो निर्माण करा किंतु राजमहल नुहे बर शिकार गृह थी आई शिकार गृह डालीजोड़ा जंगल भितर भी आसुला यहाँ मंगराजपुर राजवाटी कहते आई राजवाटी सह माँ डमडमणी प्रत्यक्ष संपर्क रही जीवापुर जहाँ भेट होता से होती देवजीत प्रसाद सिंहदेव राजा वंशधर जी एवर प्रसाद प्रेम पड़ी आई भाव यही रोच्च प्रकृत में यो सिंहदेव परिवार ए राजवंश ता राजस्थान मध्यप्रदेश सीमा धार जिलार आसी प्राचीन राजवंश प्राय 87 ख्रीष्टाब्दर जो कथा हुज इज हु बही लेखा रही
ଏହି ରାଜବଂଶର ରାଜା ନୀଳମଣି ସିଂହଦେଓଙ୍କର 1857 ସିପାହୀ ବିଦ୍ରୋହରେ ଯଥେଷ୍ଟ ଅବଦାନ ରହିଥିଲା। ଏହି ପରମାର ରାଜପୁତ ବଂଶର ରାଜତ୍ଵ ପଶ୍ଚିମବଙ୍ଗର ପୁରୁଲିଆ କାଶୀପୁରରେ ଥିଲା ଏବଂ ଏହି ରାଜବଂଶ ସହ ଦେବଗଡ଼ର ଗଙ୍ଗଦେବ ରାଜବଂଶର ବୈବାହିକ ସମ୍ପର୍କ ମଧ୍ୟ ଥିଲା। ତେବେ ଭାନୁ ଗଙ୍ଗଦେବ ଯେତେବେଳେ ଦେବଗଡ଼ର ରାଜା ଥିଲେ ସେତେବେଳେ କାଶୀପୁରରୁ ଆସି ଦେବଗଡ଼ ଯିବାକୁ ଚାହୁଁଥିଲେ ରାଜା ଦାମଦୋର ଶେଖର ସିଂହଦେଓ, କିନ୍ତୁ ଭାନୁ ଗଙ୍ଗଦେବ ନାବାଳକ ଥିବାରୁ ନିୟମ ମୁତାବକ ସେ ରାଜ୍ୟରେ ଇଂରେଜଙ୍କ ପଲିଟିକାଲ ଏଜେଣ୍ଟ ଭାବେ ମିଷ୍ଟର ମାକଫର୍ସେ ଥିବାରୁ ଦେବଗଡ଼ ଭିତରେ ପଶିପାରିନଥିଲେ ରାଜା ଦାମୋଦର ସିଂହଦେଓ। ଏହାପରେ ତାଳଚେର ରାଜାଙ୍କ ପାଖକୁ ଆସିଥିଲେ ଦାମଦୋର ସିଂହଦେଓ ଏବଂ ତାଳଚେର ରାଜାଙ୍କ ସହାୟତାରେ ଏଇଠି 11,000 ଏକର ଜଙ୍ଗଲ ଜମି କିଣିଥିଲେ ଦାମଦୋର ସିଂହଦେଓ। ଉଦ୍ଦେଶ୍ୟ ଥିଲା ଶିକାର କରିବା, ଶିକାର ବି କରୁଥିଲେ, ଆଉ ରହିବା ପାଇଁ ଏମିତି ଏକ ପ୍ରାସାଦ ମଧ୍ୟ ତିଆରି କରିଥିଲେ ଯାହା ରାଜମହଲ ଭଳି, ଯାହାକୁ ଶିକାର ଗୃହ କୁହାଯାଉଥିଲା। ଏହା ହେଉଛି 90 ବର୍ଷ ତଳର ପୁରୁଣା କଥା। ମା ଡମଡମଣି ଯେଉଁ ରାଜାଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିଲେ, ଯେଉଁ ରାଜବଂଶ ମା ଡମଡମଣିଙ୍କୁ ସେଠି ପ୍ରତିଷ୍ଠା କରିଥିଲେ, ପୂଜା ଆରମ୍ଭ କରିଥିଲେ, ବର୍ତ୍ତମାନ ଆମେ ସେଇ ରାଜବଂଶର ଦାୟଦଙ୍କ ପାଖରେ ରହିଛୁ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7କୁ। ନମସ୍କାର। ମା ଡମଡମଣି ଯେତେବେଳେ ଜଙ୍ଗଲରେ ପ୍ରତିଷ୍ଠା ହେଲେ, ଆମେ ଯାହା ଶୁଣିଛୁ ଯେ ରାଜାଙ୍କୁ କାଳେ ସ୍ୱପ୍ନାଦେଶ କରିଥିଲେ, ରାଜା ତାଙ୍କୁ ସେଠି ପ୍ରତିଷ୍ଠା କରିଥିଲେ, ନା ଆଉ କିଛି କ'ଣ ସମ୍ପର୍କ ଆପଣଙ୍କ ରାଜବଂଶର ମାଆଙ୍କ ସହିତ? ଆକ୍ଚୁଆଲି ଦେଖନ୍ତୁ, ଏଇଟା ଯେତେବେଳେ ଡମଡମଣି ହେଲା, ମୋର ଗ୍ରେଟ୍ ଗ୍ରାଣ୍ଡ ଫାଦର ରାଜା ଜ୍ୟୋତିପ୍ରସାଦ ସିଂହଦେଓ, ଆକ୍ଚୁଆଲି ଆମର ଅରିଜିନାଲ ଘର ହେଉଛି ୱେଷ୍ଟ ବେଙ୍ଗଲ ପୁରୁଲିଆ, ଆର୍ ଆମର ରାଜବଂଶର ନାଁ ହେଉଛି ପଞ୍ଚକୋଟ କାଶୀପୁର। ଯାହା ବି ଅଛି ତାକୁ ବି ଯଦି ଆମେ ପ୍ରୋଟେକ୍ଟ କରିକି ରଖିପାରିବା, ତାହେଲେ ବି ଇଟ୍ ୱିଲ୍ ବି ୱର୍ଥ ୱାଇଲ୍। ଆପଣ ଆସିଲେ, ରିନୋଭେଟ୍ କଲେ, ଆଉ ତାକୁ ମୁଁ ୱେନ୍ ଆଇ ସ ଦ ହାଉସ୍ ଆଇ ଫେଲ୍ ଇନ୍ ଲଭ୍। ମୁଁ କହିଲି ଏଠି ଯେତେ ଚ୍ୟାଲେଞ୍ଜ ଆସିଲେ ବି ଯଦି ମୋର ଲାଇଫ୍ ବି ଲାଗିଯିବ, ତାହେଲେ ବି ତାକୁ ମୁଁ ପୁନରୁଦ୍ଧାର କରିକି ମୁଁ ତାକୁ ଦିନ ଯାଏ। ଆପଣ ମୁଁ ଆସିନଥିଲି, ମୁଁ ଶୁଣିଥିଲି କିନ୍ତୁ ମୁଁ କେବେ ଇଏ କରିନି। ତେଣୁ ଯାହା ହଉ, ଠାକୁରଙ୍କ ଯାହା ଇଚ୍ଛା, ଏଇଟା ବଗଳା ମାଆଙ୍କ ଆଣିକରି ଆମକୁ ଏଠି ରଖେଇ ଦେଇଛନ୍ତି। ଆଉ 2004ରେ ମୁଁ ମୋର ଫ୍ୟାମିଲିକୁ ନେଇକି ଏଠି ସିଫ୍ଟ କଲି, ଆଉ ତା'ପରଠୁ ଆମର ସଂଘର୍ଷ ଚାଲିଛି। ତାକୁ ଧୀରେ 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 ରିଷ୍ଟୋରେସନ୍ କରିକିନା ବର୍ତ୍ତମାନ ଆମେ ଗୋଟେ ହେରିଟେଜ୍ ହୋମ୍ଷ୍ଟେ ଚଲାଉଛୁ ଅଣ୍ଡର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଟୁରିଜମ୍ର, ତାଙ୍କର ୱେବସାଇଟ୍ରେ ବି ଆମର ଅଛି ଲିଙ୍କ। ଆଉ ଏଇଟା ଗୋଟେ ସେଇ ହିସାବରେ ଗୋଟେ ଯାତ୍ରା ଆରମ୍ଭ ହେଇଛି ରେଷ୍ଟୋର ଦ ପ୍ରପର୍ଟିଟା। ମାନେ ଏ ପ୍ୟାଲେସ୍କୁ ଦେଖିଲେ ସତ କଥା ବହୁତ ସୁନ୍ଦର ଦେଖିବେ, ଯେତେବେଳେ ବହୁତ ସୁନ୍ଦର ଦେଖାଯାଉଛି। ଆପଣ ଯେମିତି କହିଲେ ଯେ ଆପଣ ପ୍ରଥମ ଥର ପାଇଁ ଦେଖିଲେ, ମାନେ ଗୋଟେ ପ୍ରେମରେ ପଡ଼ିଗଲେ, ପ୍ରକୃତରେ ଦେଖିଲା ମାନେ ହିଁ ତ ଖୁସି ଲାଗୁଛି। ଆଜ୍ଞା ଆଜ୍ଞା, ଗୋଟେ ହେଉଛି କ'ଣ, ଯେଉଁ ଗୋଟେ ଯିଏ ବି କରିଛି ତାର ଗୋଟେ ଡ୍ରିମ୍ ଥିଲା, ୟୁ ନୋ, ସେ ଡ୍ରିମ୍ଟା ଯେକୌଣସି କାରଣ ହେଉ ଗୋଟେ ଟାଇମ୍ରେ ଷ୍ଟାଣ୍ଡ ଷ୍ଟିଲ୍ ହେଇଯାଇଛି, ତାକୁ ମାନେ ଛାଡ଼ିଦେଲେ ବି ହେଇଥାନ୍ତା ଆଉ ଧ୍ୱଂସ ହେଇଯାଇଥାନ୍ତା। ଗୋଟେ କଥା ମୁଁ ଆପଣଙ୍କୁ ଏହା କହିବି, ଗ୍ରେଟ୍ ଗ୍ରାଣ୍ଡ ଫାଦର ଆପଣଙ୍କର ଯେଉଁ ଜିଦ୍ଦିରେ କରେକ୍ଟ ଏଠିକି ଆସିଲେ, ଏ ଜାଗାକୁ କିଣିଲେ, ଏଭଳି ଗୋଟେ ଘରଟେ ତିଆରି କଲେ, ତାଙ୍କର ଏ ଘର ସହିତ ଯେତିକି ଭଲ ପାଇବା ଥିଲା ସେ ଉପରେ ରହିକି ଆପଣଙ୍କୁ ଦେଖୁଥିବେ ଆଉ ସେତିକି ଖୁସି ହେଉଥିବେ ଯେ ମୋର ଯେଉଁ ସନ୍ତକଟେ ଥିଲା, ମୋର ଅଣନାତି ତାକୁ ବଞ୍ଚେଇକି ରଖିଛନ୍ତି ଏବଂ ତାକୁ ଧୀରେ ଧୀରେ ଆଉ ଟିକେ ସୁନ୍ଦର କରିବା ପାଇଁ ଚେଷ୍ଟା କରୁଛନ୍ତି। ରାଜବଂଶର ଯେଉଁ ସନ୍ତକ ରହିବା କଥା ପ୍ରକୃତରେ ଏ ଜାଗାରେ, ସେ ତାକୁ ଏଠି ବଞ୍ଚେଇକି ରଖିଛନ୍ତି। ଦର୍ଶକ ବନ୍ଧୁ, ଆପଣ ଯଦି ଯେବେ ବି ମାଆ ଡମଡମଣିଙ୍କୁ ଦର୍ଶନ କରିବାକୁ ଯିବେ, ମାଆଙ୍କର କଥା ତ ଆମେ ଆପଣଙ୍କୁ କହୁଛୁ ଏବଂ ଏ ରାଜବାସ କୁହାଯାଉଛି, ପ୍ରକୃତରେ ଗୋଟେ ଶିକାର ଘର ଥିଲା, ଶିକାର କରିବା ପାଇଁ ରାଜା ଆସୁଥିଲେ, ଏଠି ରହୁଥିଲେ, ଶିକାର କରୁଥିଲେ, ଏ ଅଞ୍ଚଳ ପୁରା ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ଥିଲା। ଏବେ ଏ ଚମତ୍କାର ଘରକୁ ମଧ୍ୟ ଆପଣ ଆସିବେ, ବୁଲିଯିବେ। ମାତ୍ର ସମୟ ଗଡ଼ିଥିଲା 1972 ମସିହାରେ ଇଣ୍ଡିଆନ୍ ୱାଇଲ୍ଡ ଲାଇଫ୍ ଆକ୍ଟ ଏବଂ ଇଣ୍ଡିଆନ୍ ଫରେଷ୍ଟ ଆକ୍ଟ ଆସିବା ପରେ ଶିକାର ଉପରେ କଟକଣା ଲାଗିଥିଲା। 1974 ମସିହାରେ କୋଇଲା ଖଣି ହାତରୁ ଯିବା ପରେ, ଯେତେବେଳେ ଆର୍ଥିକ ଭାବେ ଦୁର୍ବଳ ହୋଇ ପଡ଼ିଥିଲେ ଏହି ରାଜପରିବାର, ସେତେବେଳେ 1980 ମସିହାରେ ଏ ଜାଗା ଛାଡ଼ି ଦେଇଥିଲେ ରାଜପରିବାର। ସେବେଠୁ ପରିତ୍ୟକ୍ତ, ଏକ ପ୍ରକାର ହଣ୍ଟିଂ ହାଉସ୍ ପାଲଟି ଯାଇଥିଲା ଏ ଜାଗା। ପରେ 2003ରେ ଏଠାକୁ ଆସି ସ୍ଥାୟୀ ଭାବେ ରହିଯାଇଛନ୍ତି ଦାମୋଦର ଶେଖର ସିଂହଦେଓଙ୍କ ବଂଶଧର, ତାଙ୍କ ଅଣନାତି ଦେବଜିତ ପ୍ରସାଦ ସିଂହଦେଓ। ଏବେ ଏହା ହେରିଟେଜ୍ ହୋମ୍ଷ୍ଟେ ହେବାକୁ ଯାଉଛି। ବେଳ ଗଡ଼ିଥିଲା, ବିରୂପା ନଦୀ କୂଳେ କୂଳେ ଭାୟା ଜଗତପୁର ହୋଇ ଭୁବନେଶ୍ୱର ଫେରିଥିଲୁ ସତ, କିନ୍ତୁ ସ୍ମୃତିର ପରୁଆ ଭିତରେ ଯେମିତି ବାନ୍ଧି ହୋଇଯାଇଥିଲା
निर्जन निस्तब्ध शांत कांत जंगल अधिवासिनी बा डमडमणी पीठ बंदी हो जाइथिला डालीचोड़ार चीर सबुज सौंदर्य एवं बंदी हो जाइथिला 1931 मसीहार से शिकार गृह से हंटिंग हाउस जहाँ अतीतर मुक साक्षी भाव ठिया हो रही एवं तो अपेक्षा केवे पुणी डालीचोड़ार डाक सुधीब आशा आज अध्याय आपण नुआ किछि जानिबाकु पाइथिबे आज पई एठी रहुछु पुणे आसिबु आउ एइभळी एक सुंदर अध्याय नै सेतळ पर्यंत अध्य खबर अपडेट पई आपण देखु थांतु न्यूज 7 और रखि थांतु खबर उपरे नजर।